ସନ୍ଧ୍ୟାରେ ଆଉ ଜଣେ କୁବେର ସରକାରୀ ଅଧିକାରୀ ଜୟପୁରର ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କୁ ବାନ୍ଧିଲା ଦୁର୍ନୀତି ନିବାରଣ ବିଭାଗ। ବାବୁଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ହୋଇଯାଇଥିଲେ ଅବାକ। ଦୁଇଟି ବହୁତଳ କୋଠା ସାଙ୍ଗକୁ ମିଳିଛି ଯନ୍ତ୍ରୀଙ୍କର 18ଟି ପ୍ଲଟର ସନ୍ଧାନ। ଜୟପୁର ବେଲଗୁଣ୍ଠା ଭୁବନେଶ୍ୱର 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ବିଜେପି ସରକାର। 5 ମାସରେ 90 ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ଦାୟର। ଜୟପୁର ସହରରେ ଥିବା 7200 ସ୍କୋୟାର ଫୁଟ୍ର ଏହି ତିନି ମହଲା କୋଠା ଜୟପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କର, ଯାହାର ମୂଲ୍ୟ ପ୍ରାୟ 1,55,00,000 ଟଙ୍କା। ଖାଲି ଏତିକି ନୁହେଁ, ତାଙ୍କର ରହିଛି ଏହିଭଳି ଏକାଧିକ କୋଠା, 18ଟି ପ୍ଲଟ, 854 ଗ୍ରାମରୁ ଅଧିକ ଓଜନର ସୁନା, 1 କେଜି ରୂପା ସହ 1 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଏହି କୁବେର ଯନ୍ତ୍ରୀଙ୍କର ଜୟପୁର ଘର ସମେତ ବ୍ଲକ କାର୍ଯ୍ୟାଳୟ, ଜୟପୁର ପୌରପାଳିକା ଅଫିସ, ଯନ୍ତ୍ରୀଙ୍କ ପତ୍ନୀ କାମ କରୁଥିବା DIET ତାଲିମ କେନ୍ଦ୍ର, ଗଞ୍ଜାମ ବେଲଗୁଣ୍ଠାରେ ଥିବା ପୈତୃକ ଘର ଏବଂ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ସମ୍ପର୍କୀୟଙ୍କ ଘରେ ମଙ୍ଗଳବାର ଏକକାଳୀନ ଚଢ଼ାଉ କରିଥିଲେ ଭିଜିଲାନ୍ସର 6ଟି ଟିମ୍। ବିଳମ୍ବିତ ରାତି ଯାଏଁ ଚାଲିଥିଲା ଚଢ଼ାଉ। ତେବେ ଏତେ ସମ୍ପତ୍ତିର ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ବୁଧବାର ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ମୋହନ ସରକାରରେ ଏବେ ଆକ୍ସନ ମୋଡ଼ରେ ଭିଜିଲାନ୍ସ। ଦୁର୍ନୀତି କଲେ ଆଉ ମିଳିବନି ନିସ୍ତାର, ଯାହାର ଉଦାହରଣ ଦେଖିବାକୁ ମିଳିଛି ଗତକାଲି ଜୟପୁରରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ଯନ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଜୟପୁର ଭିଜିଲାନ୍ସ। ଏବେ ନଜର ପକାଇବା ବିଗତ ଦିନରେ ଧରାପଡ଼ିଥିବା ଏମିତି ଆଉ କିଛି କୁବେର ସରକାରୀ ବାବୁଙ୍କ ଉପରେ, ଯେଉଁମାନଙ୍କ ସମ୍ପତ୍ତି ଦେଖି ଖୋଦ୍ ଭିଜିଲାନ୍ସ ଅଧିକାରୀ ବି ତାଜୁବ ହୋଇଯାଇଥିଲେ। ପ୍ରଦୀପ କୁମାର ରଥ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ୍ କର୍ପୋରେସନରେ ଏ ବାବୁ ଥିଲେ ଆଡିସନାଲ୍ ଚିଫ୍ ଇଞ୍ଜିନିୟର। ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉରୁ ମିଳିଥିଲା 10,37,09,370 ଟଙ୍କାର ସମ୍ପତ୍ତି, ଯେଉଁଥିରେ ସାମିଲ ଥିଲା 2ଟି ବହୁତଳ କୋଠା, 3ଟି ଫ୍ଲାଟ, ଭୁବନେଶ୍ୱରରେ 50ଟି ପ୍ଲଟ, ଗୋଟିଏ ମେଡିସିନ୍ ଷ୍ଟୋର, ଗୋଟିଏ କ୍ରସର ୟୁନିଟ୍, 1 କେଜି ସୁନା ଓ ଆହୁରି କେତେ କ'ଣ। ପ୍ରସନ୍ନ କୁମାର ସ୍ୱାଇଁ ଭଞ୍ଜନଗର ଇରିଗେସନ୍ ଡିଭିଜନରେ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଏ ମହାଶୟଙ୍କ ଠିକଣାରୁ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଲା 8,38,38,000 ଟଙ୍କାର ସମ୍ପତ୍ତି, ଯେଉଁଥିରେ ଥିଲା 6ଟି ବହୁତଳ କୋଠା, 6ଟି ଚଢ଼ା ମୂଲ୍ୟର ପ୍ଲଟ, 40,00,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହ 200 ଗ୍ରାମ ସୁନା ଆହୁରି ଅନେକ। ତାରା ପ୍ରସାଦ ମିଶ୍ର ଭୁବନେଶ୍ୱର ରୋଡ୍ ଆର୍ଟ ବିଲ୍ଡିଂର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଥିବା ଏହି ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱର, ଝାରସୁଗୁଡ଼ା ଓ ରାଞ୍ଚିରେ 11ଟି ଦାମୀ ପ୍ଲାଟ ସହ ଭୁବନେଶ୍ୱରରେ 1 4 ମହଲା କୋଠା, 7ଟି ପ୍ଲଟ, 3 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 2.5 କେଜି ସୁନା ସମେତ 7,27,49,000 ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଗତ 5 ମାସରେ ଦୁର୍ନୀତି ନିବାରଣ ବିଭାଗ ଏହିପରି 100ରୁ ଅଧିକ ସରକାରୀ ବାବୁଙ୍କ ବିରୋଧରେ 90ଟି ମାମଲା ରୁଜୁ କରିଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି। ସେମାନଙ୍କ ମଧ୍ୟରେ ରାଜସ୍ୱ ବିଭାଗର ସର୍ବାଧିକ 20 ଜଣ ଓ ପଞ୍ଚାୟତିରାଜ ବିଭାଗର 18 ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଇଏ ମାତ୍ର ଟ୍ରେଲର, ଆଗକୁ ପୁରା ପିକ୍ଚର ବାକି ଥିବା ଭିଜିଲାନ୍ସ ସପ୍ତାହ ପାଳନ ବେଳେ କହିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ବି ବାକି, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଦୁର୍ନୀତିଖୋର ଅଧିକାରୀଙ୍କୁ ଚେତାବନୀ ଦେଇଥିଲେ ସିଏମ୍। କହିଥିଲେ ଆମ ସରକାରରେ ଦୁର୍ନୀତିଖୋରଙ୍କ ସ୍ଥାନ ନାହିଁ। ଦୁର୍ନୀତିଖୋରଙ୍କୁ ମୂଳୋତ୍ପାଟନ କରି ବଙ୍ଗୋପସାଗରରେ ଫିଙ୍ଗିବାକୁ ଭିଜିଲାନ୍ସ ଅଧିକାରୀଙ୍କୁ ଦେଇଥିଲେ ଆହ୍ୱାନ। ଏଥିସହ ପୂର୍ବ ସରକାରରେ ଦୁର୍ନୀତି କିଭଳି ନୀତିରେ ପରିଣତ ହୋଇଥିଲା ତାର ଉଦାହରଣ ଦେଇ କରିଥିଲେ ଟାର୍ଗେଟ। ସରକାର ସମୟରେ ମଧ୍ୟ ନିର୍ମାଣ ହୋଇଥିଲା, କେଉଁଠି ଗୋଟାଏ ବର୍ଷରେ ରାସ୍ତା ଧୋଇ ଗଲାଣି ତ, ଆଉ କେଉଁଠି 5G ସ୍କୁଲର ରୂପାନ୍ତର ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହୋଇଗଲାଣି, ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲରୁ ଛାତ ମଧ୍ୟ ଗଡି ପଡିଲାଣି, ଏଥିରୁ ବାଟ ମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା, ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା, ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛ। ବିଜେଡି ସରକାରରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ପିସି କାରବାରକୁ ଗତ ନିର୍ବାଚନରେ ବଡ଼ ପ୍ରସଙ୍ଗ କରିଥିଲା ବିଜେପି।
एने केन्द्रमंत्री धर्मेन्द्र प्रधान आरंभ कर प्रधानमंत्री नरेन्द्र मोदी जाए विभिन्न निर्वाचन सभा बीजेडी सरकार को बारंबार प्रहार कर मोदी की गारंटी है जिसने जनता को लूटा है उसे लौटाना ही पड़ेगा और ये मोदी की गारंटी है और लूटने वाले जिंदगी भर जेल की चक्की पीसेंगे जेल की रोटी खा करके गुजारा करेंगे जनता का द्रोह करने वालों के प्रति कोई सिंपथी नहीं हो सकती है गत छ मासरे 100 कोटी रु अधिका दुर्नीतिर टंका बाहरी राज्य सरकार छोटो मोटो कर्मचारी मानक पाखरु ये केवल देखेबार दांत हाथीर देखेबार दांत तृतीय महलार प्रत्यक्ष पृष्ठपोषकतारे ये दुर्नीति ओडिशा रहौ छी सह सह कोटी टंका धरा पड़ू छोट छोट कर्मचारी मानक पाखरु बड़ बड़िया एपर्यंत आसी नहांती तृतीय महला एपर्यंत आसी नहांती बहुत लोक धरा पड़े एवं प्रश्न उठू बीजेपी सरकार दुर्नीति विरोधी अभियान केवल सरकारी बाबूमान सीमित रहा ना नेता मानकर भी दुर्नीतिर चिठा खोल भेगला जयपुर मनोज दास रिपोर्ट अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।